ଭଦ୍ରକ ଜିଲ୍ଲାରେ ଏବେ କରୋନା ସଂକ୍ରମଣକୁ ଦେଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଅଛି। ଏବେ ଦିନକୁ ପ୍ରାୟ 1500 ଟେଷ୍ଟ ବିହୀନ ଅଞ୍ଚଳରେ କ୍ୟାମ୍ପ କରାଯାଉଅଛି, ଫଳରେ ଆଜି ସୁଦ୍ଧା 360,000 ଲୋକଙ୍କର କରୋନା ଟେଷ୍ଟ ସରିଲାଣି। ସେହିପରି ଲକ୍ଡାଉନ୍ ଓ ସଟ୍ଡାଉନ୍ ଭିତରେ ମଧ୍ୟ କରୋନା ପ୍ରତିରୋଧକ ପାଇଁ ଟିକାକରଣ ଚାଲିଛି। ଏହି ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଅଛି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ ଆଜି ସୁଦ୍ଧା 1,99,333 ଲୋକଙ୍କୁ ଟିକା ଦିଆସରିଲାଣି। ସେମାନଙ୍କ ମଧ୍ୟରୁ ବରିଷ୍ଠ ନାଗରିକମାନଙ୍କୁ ପ୍ରଥମ ଡୋଜ୍ 88,986 ଜଣଙ୍କୁ ଦିଆସରିଥିଲା ବେଳେ ଦ୍ୱିତୀୟ ଡୋଜ୍ 17,981 ଜଣଙ୍କୁ ଦିଆଯାଇଅଛି। ସେହିପରି 40-69 ବର୍ଷ ମଧ୍ୟରେ ଥିବା ଲୋକଙ୍କୁ ପ୍ରଥମ ଡୋଜ୍ 66,796 ଲୋକଙ୍କୁ ଓ ଦ୍ୱିତୀୟ ଡୋଜ୍ 2,396 ଜଣଙ୍କୁ ଦିଆସରିଛି। ସେହିପରି ସ୍ୱାସ୍ଥ୍ୟକର୍ମୀମାନଙ୍କ ମଧ୍ୟରୁ 7,814 ଜଣଙ୍କୁ ପ୍ରଥମ ଡୋଜ୍ ଓ 7,066 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଦିଆସରିଛି। ସେହିପରି ଫ୍ରଣ୍ଟଲାଇନ୍ ୱାରିୟର୍ମାନଙ୍କ ମଧ୍ୟରୁ 4,714 ଜଣଙ୍କୁ ପ୍ରଥମ ଡୋଜ୍ ଓ 3,579 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆସରିଛି। ତେବେ ଅଧିକ ଟିକାକରଣ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଭଦ୍ରକରୁ ରାଜୀବ ଦାସଙ୍କ ରିପୋର୍ଟ, AOC News ଓଡ଼ିଆ।